ଦୁଇ ଜଣ ଶ୍ରୋତା। ଏକ ଛୋଟ ଗାଁରେ ଏଥାନ ଏବଂ ନୋଆ ନାମକ ଦୁଇ ପିଲା ବଢ଼େଇର କର୍ମଶାଳାକୁ ଯିବାକୁ ଭଲ ପାଉଥିଲେ। ବଢ଼େଇ ଜଣକ ଜଣେ ବୃଦ୍ଧ ବ୍ୟକ୍ତି ଥିଲେ। ସେ ପ୍ରାୟତଃ ପିଲାମାନଙ୍କୁ ଜ୍ଞାନର ଶିକ୍ଷା ଦେଉଥିଲେ। ଦିନେ ସେ କହିଲେ, ପିଲାମାନେ ସବୁବେଳେ ଶକ୍ତ କାଠ ଏବଂ ସିଧା କଣ୍ଟା ସହିତ ଜିନିଷ ତିଆରି କର। ସେହିଭଳି ଭାବରେ ତୁମର କାମ ସ୍ଥାୟୀ ହେବ। ଇଥାନ ଉତ୍ସାହ ସହ ମୁଣ୍ଡ ହଲାଇଲେ। ହଁ, ମୁଁ ବୁଝିଗଲି, ସେ କହିଲା। କିନ୍ତୁ ସେ ଯେତେବେଳେ ଘରକୁ ଗଲା, ସେ ଦୁର୍ବଳ କାଠ ଏବଂ ବଙ୍କା କଣ୍ଟା ବ୍ୟବହାର କରି ଶୀଘ୍ର ଏକ ଚେୟାର ତିଆରି କଲା। ସେ ବଢ଼େଇଙ୍କ କଥା ମାନିଲା ନାହିଁ। ସେ କେବଳ ଶୁଣିବାକୁ ଭଲ ପାଉଥିଲା। ନୋଆ ମଧ୍ୟ ମନ ଦେଇ ଶୁଣିଲା। ଯେତେବେଳେ ସେ ଘରକୁ ଫେରିଲା, ସେ ଧୀରେ ଧୀରେ କାମ କଲା। ସେ ପ୍ରତ୍ୟେକ କାଠପଟାକୁ ମାପିଲା, ଶକ୍ତ କାଠ ବାଛିଲା ଏବଂ ବହୁତ ସାବଧାନତାର ସହ କଣ୍ଟା ପିଟିଲା, ଠିକ୍ ଯେମିତି ବଢ଼େଇ ତାଙ୍କୁ ଶିଖାଇଥିଲେ। ଗୋଟିଏ ସପ୍ତାହ ପରେ ସେମାନେ ଉଭୟ ନିଜ ନିଜର ଚେୟାର ଦେଖାଇବାକୁ ଆଣିଲେ। ଇଥାନର ଚେୟାରଟି ହଲିଲା ଏବଂ ସେ ତା ଉପରେ ବସିବା ମାତ୍ରେ ଭାଙ୍ଗିଗଲା। ନୋଆର ଚେୟାରଟି ଶକ୍ତ ଏବଂ ସ୍ଥିର ଥିଲା। ବଢ଼େଇ ଜଣକ ହସିଲେ ଏବଂ କହିଲେ, କେବଳ ମୋ କଥା ଶୁଣିବା ଯଥେଷ୍ଟ ନୁହେଁ। ଯିଏ ସେହି ଅନୁଯାୟୀ କାମ କରେ, ସେହି ହିଁ ଭଲ ଭାବରେ ଗଠନ କରେ। ସେହିଭଳି ଭାବରେ ଆମ୍ଭେ କେବଳ ଈଶ୍ୱରଙ୍କ ବାଣୀ ଶୁଣିଲେ ସେ ପ୍ରସନ୍ନ ହୁଅନ୍ତି ନାହିଁ, ବରଂ ଯେତେବେଳେ ଆମେ ତାହା ପାଳନ କରୁ, ସେତେବେଳେ ସେ ସନ୍ତୁଷ୍ଟ ହୁଅନ୍ତି। ଶିକ୍ଷା: ଈଶ୍ୱରଙ୍କ ବାଣୀ ଶୁଣିବା ଭଲ, କିନ୍ତୁ ସେହି ଅନୁସାରେ ଜୀବନ ଅତିବାହିତ କରିବା ହିଁ ଆମକୁ ତାଙ୍କ ଦୃଷ୍ଟିରେ ଶକ୍ତିଶାଳୀ କରିଥାଏ। କାରଣ ମୋଶାଙ୍କ ବ୍ୟବସ୍ଥାର ଶ୍ରୋତାମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ନୁହନ୍ତି, କିନ୍ତୁ ମୋଶାଙ୍କ ବ୍ୟବସ୍ଥା ପାଳନକାରୀମାନେ ଧାର୍ମିକ ଗଣିତ ହେବେ। ରୋମିଓ 2 ଅଧ୍ୟାୟ 13 ପଦ।